ଭଗବାନଙ୍କ ପାଇଁ ଆସିବ କେହିଭଳି ଭୋଜନ ଧନରେ ଏଇ ଚାନ୍ଦୁଆ ତଳଟା ହେଲା କୁପପୁର ଆଉ ଆମେ ସମସ୍ତେ ହେଲେ ତମେ କିଏ ତେବେ ଭାଇନା ଆମର ଜନ୍ମା ଧରି କି ଶ୍ରୀକୃଷ୍ଣ ଏବଂ ମୁଁ ହେଲି କି ନନ୍ଦରାଜା ଧନରେ ଗୋପପୁରରେ ଯେମିତି ନନ୍ଦ ଯଶୋଦା ଶ୍ରୀକୃଷ୍ଣଙ୍କୁ ଧରିକି ତୋରି ଗୀତ ଗାଉଥିଲେ ସେହିପରି ଆସିବ ଆଜ୍ଞା କରୁ ଆରମ୍ଭ ହେବ ଆସିବ ଆଉ ଆଗରୁ କହିକି ହେବ କରୁ ହେବ ଆସିବ ଆସ କହନ୍ତି ଯଶୋଦା
ତେବେ ଭାଇନା ଏସବୁ ଏମିତି ଯଦି କରିବା ତାହେଲେ ଆଗକୁ ଯାଇପାରିବାନି। ତେଣୁକରି ଆମର ଜୟମାନକର୍ତ୍ତାଙ୍କର ନାନା ମାମୁ ବାପା ମା ସମସ୍ତଙ୍କୁ ଡକାଯାଉ। ନାନା
আসলা যায় বাবুর মামুজি।
Thank you.